ପୁରା ପୁଅ ଝିଅମାନଙ୍କର ଲାଗି ପୁଅ ଝିଅଟା କରାଯାଇଛି, ପୁଅ ଝିଅ ଲାଗି ଲାଗି ପୂଜା କରାଯାଇଛି। ଆଉ ଯେନ୍ ମାଆମାନଙ୍କେ ପୁଅ ଝିଅ ନେଇଯାଇଥାଏ ପୂଜା କଲେ ସେ ମାଆମାନଙ୍କେ ପୁଅ ଝିଅ ହେସି। ଦିନ ସାରା ନିର୍ଜଲା ଉପାସ ରହିକରି ସନ୍ଧ୍ୟାରେ ନଦୀକେ ଗାଧି ଦେଇକରି ଆସିକରି କୋଠି କାଟିକରି ପୂଜା କରିକି ଆର ଦିନ ଆର ସକାଳେ ନଦୀକେ ଗାଧି ଦେଇକରି ପୂଜା କରିକରି ଆସିକରି ଠିକ ଅଛି। ଜାମ୍ବୁଳ ଲେମ୍ବୁ କାମ କମଳା କେରାନ୍ଦି କଲି ଯେ ପଦ୍ମ ପୁଷ୍କରାମ ଜନ୍ଦି କଥାରୁ ଆଦି କରି ଯେ ଯେତେ ସାଜିବ ରଖିବ ସବୁଜ ହତନ ଯେଉଁମାନଙ୍କର ପାହାଡ଼ ଥିବ କୋଠି ପାରି ଚାରିପାଖେ ବେଢ଼ାଇ ଦେବ କୋଡ଼ି ଏକ କୌଣସି ଆଡ଼କୁ ମନ ନ ଦେବ କଥା ଶେଷେ ହୁଳ ହୁଳି ଯେ ଦେବ संकट क्षण में दूर करे ओम जय जगदीश हरे।